ଦେଖନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କର ବଡ଼ ଶତ୍ରୁ ହେଉଛି ତାଙ୍କର ମୁହଁ। ପ୍ରଦୀପ ପାଣିଗ୍ରାହୀ ତାଙ୍କର ଜିଭଟିକୁ ଯେତେ ଦିନ ପର୍ଯ୍ୟନ୍ତ ସଂଯତ କରିନାହାନ୍ତି ସେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ରାଜନୀତିର ସଫଳତା ମିଳିବ ନାହିଁ। ସେ ଯେଉଁ ନିଜକୁ ଜଣେ ବହୁତ ବଡ଼ ଟାଣୁଆ ନେତା ଭାବରେ ପ୍ରତିପାଦିତ କରିବାକୁ ଚେଷ୍ଟା କରୁଛନ୍ତି, ଆଜି ପର୍ଯ୍ୟନ୍ତ ସେ ନିଜ ବଳରେ ଜିତି ନାହାନ୍ତି। ଯେ ବିଜେଡ଼ିର ସବୁ ନେତା ନବୀନ ପଟ୍ଟନାୟକଙ୍କର ଛତ୍ରଛାୟାରେ ତାଙ୍କର ବାହୁବଳରେ ଜିତିଛନ୍ତି। ପ୍ରଦୀପ ପାଣିଗ୍ରାହୀ ନିଜ ବଳରେ ଥରେ ନିର୍ବାଚନ ଲଢ଼ିକିରି ଜିତିଲେ ତାପରେ ସେ ଚିନ୍ତା କରିବେ ଯେ ତାଙ୍କର ପପୁଲାରିଟି ଅଛି। ମୁଁ ଭାବୁନାହିଁ ପ୍ରଦୀପ ପାଣିଗ୍ରାହୀ ଯେତେ କଥା କହୁଛନ୍ତି କାମରେ ବା କ୍ଷେତ୍ରରେ ସେମିତି ତାଙ୍କର ପ୍ରଭାବ ଅଛି। ମୁଁ ବିଲକୁଲ ତାଙ୍କର ସେମିତି କିଛି ପ୍ରଭାବ ଥିଲା ବେଳେ ବର୍ତ୍ତମାନ ଅନୁଭବ କରୁନି। ଏବେ ମଧ୍ୟ ଆସ୍କା ଏବଂ ବରହମପୁର ଦୁଇଟା ଯାକ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ସଂଗଠନ ଅତ୍ୟନ୍ତ ସୁଦୃଢ଼ ଅଛି ଏବଂ ଯେଉଁ କଂଗ୍ରେସ ସଂଗଠନଟା ପୁରା ବିଜେଡି ସଂଗଠନ ସେଠି ମିଶିଗଲା ବିକ୍ରମ ପଣ୍ଡା ଏବଂ ଚନ୍ଦ୍ରଶେଖର ସାହୁ ଆସିଲା ପରେ ତାର ଆଡଭାଣ୍ଟେଜ୍ କେଉଁଠି ନା କେଉଁଠି ଆଜି ମଧ୍ୟ ବିଜେଡିକୁ ମିଳୁଛି। ବିଜେପି ଯଦି ଅନୁଭବ ମହାନ୍ତି କିମ୍ବା ଭର୍ତ୍ତୃହରି ମହତାବ ଯାହାକୁ ବି ସେଠି ପ୍ରାର୍ଥୀ କରିବ ସେ ତାଙ୍କ ପାଇଁ ଲାଇବିଲିଟି, କାରଣ ଭର୍ତ୍ତୃହରି ମହତାବ ଆଦୌ ଜଣେ ଲୋକପ୍ରିୟ ଏମ୍ପି ନୁହନ୍ତି ଏବଂ ଅନୁଭବ ମହାନ୍ତିଙ୍କୁ ନେଇକରି ଯୋଉ ବିବାଦ ରହିଛି ଏବଂ ବିଜେପି ସେ ବିବାଦ ତିଆରି କରୁଛି, ମାନେ ଅନୁଭବ ମହାନ୍ତିଙ୍କ ପଛରେ ସବୁଠୁ ଅଧିକ ଲାଗିଥିବା ଶକ୍ତି ହେଉଛି ବିଜେପି। ବିଜେପି ଟ୍ରୋଲ ବାହିନୀ ତାଙ୍କୁ ବାରମ୍ବାର ମାନେ ଅପ୍ରିୟ କରୁଛନ୍ତି, ବର୍ତ୍ତମାନ ସେଇଟା ତାଙ୍କ ପାଇଁ ବୁମେରାଙ୍ଗ। ଯଦିଓ ତାଙ୍କ ପାଖରେ ଷ୍ଟାର ପାୱାର ଅଛି, ମାନେ ଅନେକ କଥା କୁହାହଉଛି, କିନ୍ତୁ ଅନୁଭବ ନିଜ ଷ୍ଟାର ପାୱାରରେ କେବେ ଜିତି ନାହାନ୍ତି। ଏଗେନ୍ ଯେମିତି ମୁଁ କହିଲି ପ୍ରଦୀପ ପାଣିଗ୍ରାହୀ ଯେମିତି ନବୀନ ପଟ୍ଟନାୟକଙ୍କ ଛତ୍ରଛାୟାରେ ଜିତିଛନ୍ତି, ଅନୁଭବ ମହାନ୍ତି ନିଜ ଷ୍ଟାର ପାୱାର ବଳରେ ଜିତି ନାହାନ୍ତି, ସିଏ ମଧ୍ୟ ସେଇ ନବୀନ ପଟ୍ଟନାୟକ ହାୱାରେ ପାର ପାଇବେ। ଦେଖନ୍ତୁ ଭୁବନେଶ୍ୱରରେ ଆଜିର ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଗୋଟେ କଥା ସ୍ପଷ୍ଟ ଥିଲା ଯେ ବିଜେପିରୁ ଅପରାଜିତା ଷଡ଼ଙ୍ଗୀ ଲଢ଼ିବେ। ଅପରାଜିତା ଷଡ଼ଙ୍ଗୀ ବୋଧେ ଏକମାତ୍ର ସାଂସଦ ଯାହାଙ୍କୁ ଆପଣ କହିପାରିବେ ଯେ ସଂଗଠନ ଦୃଷ୍ଟିରୁ ଲୋକ ସମ୍ପର୍କ ଦୃଷ୍ଟିରୁ ସେ ନିରନ୍ତର କାମ କରୁଛନ୍ତି, ତେଣୁ ପ୍ରାରମ୍ଭିକ ଭାବରେ ଗୋଟେ କଥା କହିବାକୁ ପଡ଼ିବ ଯେ ତାଙ୍କର ଗୋଟେ ଲୋକପ୍ରିୟତା ଅଛି, ତାଙ୍କ ପାଇଁ ସହଜ ଲାଗୁଛି ନିର୍ବାଚନ। କିନ୍ତୁ ଯଦି କଂଗ୍ରେସ ଟାଣୁଆ ପ୍ରାର୍ଥୀ ଗତଥର ଅପରାଜିତା ଷଡ଼ଙ୍ଗୀଙ୍କର ବିଜୟ ପଛରେ ସବୁଠୁ ବଡ଼ ଭୂମିକା ନେଇଥିଲା, କଂଗ୍ରେସ ଏଠି ପ୍ରାର୍ଥୀ ଦେଇନଥିଲା, ସିପିଏମ୍ର ଜନାର୍ଦ୍ଦନ ପତିଙ୍କୁ ବହୁତ କମ୍ ଭୋଟ୍ ମିଳିଲା, ଯାହାର ଲାଭ ସିଧାସଳଖ ଅପରାଜିତା ଷଡ଼ଙ୍ଗୀଙ୍କୁ ମିଳିଲା। ଜଟଣୀ ଏବଂ ବେଗୁନିଆରେ ଯେଉଁ କଂଗ୍ରେସ ଭୋଟ୍ଟା ସିଧାସଳଖ ଏମ୍ପିରେ ଅପରାଜିତା ଷଡ଼ଙ୍ଗୀଙ୍କ ପାଖକୁ ଚାଲି ଆସିଲା, ସେଇଟା ତାଙ୍କ ବିଜୟ ପାଇଁ ସହଜ ହୋଇଥିଲା। ଏଥର ଯଦି କଂଗ୍ରେସ ଗୋଟେ ଟାଣୁଆ ପ୍ରାର୍ଥୀ ଏବଂ ବିଜେପି, ଗତଥର ବିଜେଡ଼ିର ମଧ୍ୟ ସମସ୍ୟା ଥିଲା ଭୁବନେଶ୍ୱରରେ ଯେ ଗତଥର ବିଜେଡ଼ିରେ ଅରୁପ ପଟ୍ଟନାୟକ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ମ୍ୟାଚ୍ ନଥିଲେ, ଯଦି ବିଜେଡ଼ି ସମାନ ଭାବରେ ଜଣେ ଟାଣୁଆ ପ୍ରାର୍ଥୀ ଦିଏ, ଯେମିତି ଚର୍ଚ୍ଚା ଚାଲିଛି ଯେ ପ୍ରସନ୍ନ ପାଟ୍ଟଶାହୀ ଫେରିପାରନ୍ତି, ଯେମିତି ଚର୍ଚ୍ଚା ଚାଲିଛି, କିନ୍ତୁ ଶିବଇ ମିଶ୍ରଙ୍କ ଅପଡ଼ିଆ ପ୍ରାର୍ଥୀ ଯଦି ଦିଆଯାଏ ତାହେଲେ ସେଇଟା ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଗୋଟେ ପ୍ରକାର କେକ୍ ୱାକ୍, ଏଇଟା ବୁଝିବା ଦରକାର। ଯେମିତି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରିଆ ନୁହନ୍ତି, ଜଣେ ଆଉଟସାଇଡର୍, ସେ ସେଠି ଯାଇକି ତାଙ୍କ ଟିକେଟ୍ ଦିଆହେଇଛି, ସେମିତି ଶ୍ରୀମୟୀଙ୍କ କ୍ଷେତ୍ରରେ ମଧ୍ୟ ସେ ସମାନ ପ୍ରଶ୍ନ ଉଠିବ ଯେ ଭୁବନେଶ୍ୱରରେ ତାଙ୍କୁ ସ୍ଥାନୀୟ ଲୋକ ଭାବରେ ଗ୍ରହଣ କରିବା ପାଇଁ ଗୋଟେ ପ୍ରଶ୍ନବାଚୀ ଉଠୁଛି। ତେଣୁ ଏଇସବୁ କଥାକୁ ନେଇକରି ବିଜେଡି କାହାକୁ ପ୍ରାର୍ଥୀ ଦେଉଛି ଏବଂ କଂଗ୍ରେସ କେତେ ମାନେ ସଂଘର୍ଷ କରୁଛି ତାରି ଉପରେ ଅପରାଜିତାଙ୍କ ଭବିଷ୍ୟତ ନିର୍ଭର।